ରାଜଧାନୀରେ ଆଦିବାସୀ ମେଳାରେ ଲୋକଙ୍କ ଭିଡ଼। ମେଳା ବୁଲିବା ସହ କିଣାକିଣି ଏବଂ ସ୍ୱାଦିଷ୍ଟ ଖାଦ୍ୟର ମଜା ନେଉଛନ୍ତି ଲୋକେ। ପାରମ୍ପରିକ ବାଦ୍ୟ ସହ ଜନଜାତିଙ୍କ ନୃତ୍ୟର ମଜା ନେଉଛନ୍ତି ଲୋକେ। ତା ସହ ଆଦିବାସୀ ଜନଜାତିଙ୍କ ସମ୍ପର୍କରେ ଜାଣିବାର ଇଚ୍ଛା ଲୋକଙ୍କୁ ମେଳାକୁ ଯିବା ପାଇଁ କରୁଛି ଆକର୍ଷିତ। ଜମୁଛି ଆଦିବାସୀ ମେଳା, ଦିନରେ ଚଳଚଞ୍ଚଳ, ସନ୍ଧ୍ୟାରେ ପ୍ରବଳ ଭିଡ଼। ଆଦିବାସୀଙ୍କ ସମ୍ପର୍କରେ ଜାଣିବା ଲାଗି ବଢ଼ୁଛି ରାଜଧାନୀର ଲୋକଙ୍କ ଉତ୍ସୁକତା। ଜନଜାତିଙ୍କ ଘର, ଜୀବନଶୈଳୀ, ଚାଲିଚଳନ ଆଦି ଜାଣୁଛନ୍ତି ଲୋକେ। ତା ସହ ମେଳାରେ ପଡ଼ିଥିବା ଷ୍ଟଲରେ ଚାଲିଛି କିଣାବିକା। ଖାଦ୍ୟ ଷ୍ଟଲରେ ଲୋକଙ୍କ ଭିଡ଼ ଲାଗିଛି। ବାରିପଦା ମୁଢ଼ି ମାଂସ, ଓଟିଡିସିର ପୋଡ଼ପିଠା ସହ ବିଭିନ୍ନ ଷ୍ଟଲରେ ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ଲୋକେ। ମୋତେ ବହୁତ ବଢ଼ିଆ ଲାଗୁଛି। ଏମାନେ ପ୍ରକୃତି ସାଙ୍ଗରେ ଏମାନେ ଏବେ ପର୍ଯ୍ୟନ୍ତ ଏକଜୁଟ ହୋଇକି ଅଛନ୍ତି, ମିଳିମିଶିକି ଅଛନ୍ତି। ପ୍ରକୃତି ଏମାନଙ୍କ ପାଖରେ ଜାଣିକି ପୁରା ରହିଯାଇଛି, ଆମମାନଙ୍କ ପାଖରେ ତ ଆଉ ନାହିଁ। ଏମାନଙ୍କ ପାଖରେ ଦେଖିଲେ ବହୁତ ଖୁସି ଲାଗୁଛି। ଆଦିବାସୀ ମେଳାକୁ ଆହୁରି ରଙ୍ଗୀନ କରିଦେଇଛି ସାଂସ୍କୃତିକ କାର୍ଯ୍ୟକ୍ରମ। ପାରମ୍ପରିକ ବାଦ୍ୟର ତାଳେ ତାଳେ ନୃତ୍ୟ ପରିବେଷଣ ଉପସ୍ଥିତ ଦର୍ଶକଙ୍କୁ କରୁଛି ମନ୍ତ୍ରମୁଗ୍ଧ। ଏଥିସହ ଗଜପତି ଜିଲ୍ଲା ପୀଡ଼ା ସିଂର ସନିଆ ମଣ୍ଡଳଙ୍କ ସୌରାଘରେ ନାନାବାୟା ଗୀତ ସାଙ୍ଗକୁ ଗୀତାର ବାଦ୍ୟ ଶୁଣିବାକୁ ଅଟକି ଯାଉଥିଲେ ଲୋକେ। ଇଏ ହେଉଛି ସୌର ଆଦିବାସୀଙ୍କ କଥା, ଯେଉଁମାନେ ରାଜଧାନୀରେ ଆସିଛନ୍ତି, ଆଦିବାସୀ ମେଳାରେ ବିଭିନ୍ନ ଷ୍ଟଲରେ ଯୋଗ ଦେଇଛନ୍ତି ଏବଂ ତାଙ୍କର ଯେଉଁ ସୌରା ଭାଷା ରହିଛି, ସେ ଭାଷା ମାଧ୍ୟମରେ ଏ ଯେଉଁ ନିଜେ ହାତରେ ତିଆରି କରିଥିବା ଏବଂ ପ୍ଲାଷ୍ଟିକ୍ ବୋତଲରେ ତିଆରି କରିଥିବା, ଡୋରରେ ତିଆରି କରିଥିବା ଗିଟାରକୁ ସେମାନେ ତାଙ୍କ ଭାଷାରେ ବୋଲନ୍ତି ଏବଂ ଯେଉଁ ଛୋଟ ଛୁଆ କାନ୍ଦେ ତାକୁ ମଧ୍ୟ ତାଙ୍କ ଭାଷାରେ ମଧ୍ୟ ବୋଲିକରି ନାନାବାୟା ଗୀତ ତାକୁ ବୁଝାଇ ଦିଅନ୍ତି। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଆଦିବାସୀ ମେଳାରେ ଲାଗିଛି 262ଟି ଷ୍ଟଲ। ମେଳା ବୁଲିବା ସହ ଜଙ୍ଗଲଜାତ ଦ୍ରବ୍ୟ କିଣାକିଣି କରିଛନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାଏ, ନ୍ୟୁଜ୍ 18 ଓଡ଼ିଆ।